ଓଡ଼ିଶା ଅନ୍ୟ ସ୍ଥାନରେ ବି ବଜାୟ ରହୁ ପରମ୍ପରା, ରଥାରୂଢ଼ ହୁଅନ୍ତୁ ମହାପ୍ରଭୁ। ରଣପୁର, କେନ୍ଦ୍ରାପଡ଼ା, ବାରିପଦା, ନୀଳଗିରି, କୋରାପୁଟ ସବୁଠି ଭକ୍ତଶୂନ୍ୟ ରଥଯାତ୍ରା ପାଇଁ ଜୋର ଧରିଲାଣି ଦାବି। ରାସ୍ତାକୁ ଓହ୍ଲାଇଲେଣି ଭକ୍ତ। ଏ ଚିତ୍ର ନୀଳଗିରିର, ଦୀପଜାଳି ପ୍ରତିଭା ଜଣାଉଛନ୍ତି ଭକ୍ତ। ଏ ଚିତ୍ର ବାରିପଦାର, ଶଙ୍ଖ ଘଣ୍ଟ ବଜାଇ ଭକ୍ତ ଦାବି କରୁଛି କଟକଣା ଭିତରେ ପରମ୍ପରା ବଜାୟ ରହୁ। ରୀତିନୀତି ଭିତରେ ପୁରୀ ବାହାରେ ବି ଗଡ଼ୁ ମହାପ୍ରଭୁଙ୍କ ରଥ। ଏ କେନ୍ଦ୍ରାପଡ଼ା ରଥଯାତ୍ରାକୁ କଳା ପାହାଡ଼ ବନ୍ଦ କରିପାରିନଥିଲା। କେନ୍ଦ୍ରାପଡ଼ା ରଥଯାତ୍ରାକୁ ମୋଗଲ ବନ୍ଦ କରିନି, ପଠାଣ ବନ୍ଦ କରିନି, କେନ୍ଦ୍ରାପଡ଼ା ରଥଯାତ୍ରାକୁ ଇଂରେଜ ମଧ୍ୟ ବନ୍ଦ କରିପାରିନି। ଏ ମୂର୍ଖ ସରକାର ଯେଉଁ ବନ୍ଦ କରିବା ପାଇଁ ପ୍ରୟାସ କରିଛି, ତା ପରିଣାମ ଆଗକୁ ଭୋଗିବ। ନୀଳଗିରିବାସୀଙ୍କ ତରଫରୁ ଆମେ ମଧ୍ୟ ହାତ ଯୋଡ଼ି ଅନୁରୋଧ କରୁଛୁ, ଏହାକୁ ପୁନର୍ବିଚାର କରାଯାଉ ଏବଂ ନୀଳଗିରି ରଥଯାତ୍ରା ପାଇଁ ଅନୁମତି ଦିଆଯାଉ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ। ଗତବର୍ଷ ପ୍ରଥମ ଲହରରେ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟର କେଉଁଠି ବି ରଥଯାତ୍ରା କରିବାକୁ ଚାହୁଁନଥିଲେ ରାଜ୍ୟ ସରକାର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବା ପାଇଁ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାମ ଚାଲିଥିଲା, ହେଲେ ସ୍ପଷ୍ଟ ହୋଇନଥିଲା ରଥଯାତ୍ରା ହେବ କି ନାହିଁ। ରଥଯାତ୍ରାର ଦିନକ ପୂର୍ବରୁ ଆସିଥିଲା ସୁପ୍ରିମ ରାୟ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। କେବଳ ପୁରୀରେ ରଥଯାତ୍ରା କରିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ସରକାରଙ୍କ ପକ୍ଷରୁ କରାଯାଇଥିବା ସତ୍ୟପାଠରେ କୁହାଯାଇଥିଲା ରଥଯାତ୍ରା କଲେ ପୁରୀ ବଡ଼ଦାଣ୍ଡରେ ପାଖାପାଖି 10 ଲକ୍ଷ ଭକ୍ତଙ୍କ ସମାଗମ ହେବ, କିନ୍ତୁ ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଯୁକ୍ତିଯୁକ୍ତ ତର୍କ ଉପସ୍ଥାପନ କରାଯାଇପାରିନଥିଲା। ରଥଯାତ୍ରା ସପକ୍ଷବାଦୀଙ୍କ ଯୁକ୍ତିକୁ ଗ୍ରହଣ କରିଥିଲେ ସୁପ୍ରିମକୋର୍ଟ। ରଥଯାତ୍ରା ବନ୍ଦ ପାଇଁ ସରକାରୀ ସ୍ତରରେ ହୋଇଥିବା ଉଦ୍ୟମ ପଣ୍ଡ ହେଲା ବୋଲି ଚର୍ଚ୍ଚା ହେଲା। ଏ ବର୍ଷ ପରି ଗତ ବର୍ଷ ବି ରଥଯାତ୍ରା ସପକ୍ଷରେ ରାସ୍ତାକୁ ଓହ୍ଲାଇଥିଲେ ଭକ୍ତ, ଭାରି ପଡ଼ିଥିଲା ଭକ୍ତଙ୍କ ଯୁକ୍ତି, ଶେଷରେ ବଡ଼ଦାଣ୍ଡରେ ଗଡ଼ିଥିଲା ବଡ଼ ଠାକୁରଙ୍କ ରଥ। ତେବେ ବିଭିନ୍ନ ସ୍ଥାନରେ କଟକଣା ଭିତରେ ଭକ୍ତଶୂନ୍ୟ ରଥଯାତ୍ରା ପାଇଁ ଲୋକେ ଦାବି କରୁଥିବା ବେଳେ ଲୋକଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ରାଜନୈତିକ ବ୍ୟକ୍ତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, କେନ୍ଦ୍ରାପଡ଼ା ସହ ଅନ୍ୟ ସ୍ଥାନରେ ବି ସରକାର ରଥଯାତ୍ରା ପାଇଁ ବିକଳ୍ପ ବ୍ୟବସ୍ଥା କରନ୍ତୁ। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ମଧ୍ୟ କଟକଣା ଭିତରେ ରଥଯାତ୍ରା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ବିଜେଡି କିନ୍ତୁ ପ୍ରଶ୍ନ କରିଛି, ଅନ୍ୟ ସ୍ଥାନରେ ରଥଯାତ୍ରା ଯୋଗୁଁ ସଂକ୍ରମଣ ବଢ଼ିଲେ ଦାୟୀ କିଏ ରହିବ? ତୁଳସୀ କ୍ଷେତ୍ର ଶ୍ରୀକ୍ଷେତ୍ରର ସମ୍ପର୍କ 1700 ଖ୍ରୀଷ୍ଟାବ୍ଦ ସମୟ, ମୋର ସେଇଥିପାଇଁ ଦାବି ହେଉଛି, ଏଥିପାଇଁ ମାମଲା ବି ହାଇକୋର୍ଟକୁ ଯାଇଛି। ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଶିରୋଧାର୍ଯ୍ୟ ହେବ, କିନ୍ତୁ ସରକାର ଏକ ବିକଳ୍ପ ନିଷ୍ପତ୍ତି ଏଥିପାଇଁ ବାଛିବା ପାଇଁ ମୋର ସରକାରଙ୍କୁ ନିବେଦନ। ଆମେ ନିବେଦନ କରିବାକୁ ଚାହୁଁ, ଏବେ ବି ସମୟ ଅଛି, ସରକାର ଚାହିଁଲେ କରିପାରିବେ। ଭୟଟା କ'ଣ? କରୋନାର ଭୟ, ସଂକ୍ରମଣର ଭୟ। ସଂକ୍ରମଣ କାହିଁକି ହେବ? ଆମେ ବା କରୋନା ନିୟମ ଅନୁପାଳନ କରି କରିବା। ସାରା ରାଜ୍ୟରେ ରଥଯାତ୍ରା କରିବାରେ ଯେଉଁ ଅସୁବିଧା ରହିଛି, ଯେଉଁଠି ଗ୍ୟାଦରିଂ ହେବ, ଯଦି କୋଭିଡ୍ କାହାକୁ ହେଲା, ସେଥିପାଇଁ ଦାୟୀ କିଏ ହେବ? ଗତବର୍ଷ ବି ସଂକ୍ରମଣ ବଢ଼ିବ ବୋଲି କହି ପୁରୀରେ ରଥଯାତ୍ରା ନ କରିବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ ରାଜ୍ୟ ସରକାର। ତେବେ ଏଥର ପୁରୀରେ ଭକ୍ତଶୂନ୍ୟ ରଥଯାତ୍ରାକୁ ଅନୁମତି ମିଳିଥିଲେ ବି ଅନ୍ୟ ସ୍ଥାନରେ ଅନୁମତି ନ ମିଳିବାରୁ ବଢ଼ୁଛି ପ୍ରତିବାଦର ସ୍ୱର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।